ଆପଣ ଯଦି ଅଧିକାଂଶ ଟ୍ରେନରେ ଯାତ୍ରା କରୁଛନ୍ତି ଆଉ ଆପଣ ଟ୍ରେनକୁ ଟ୍ରାକ୍ କରିବା ପାଇଁ जो IRCTCର ଆପ୍କୁ ୟୁଜ୍ କରୁଛନ୍ତି ତ ଆପଣ ପାଇଁ ନ୍ୟୁଜ୍ ଦେଖିବା ନିହାତି ଦରକାର। ତ IRCTCର ଗୋଟେ ନ୍ୟୁଜ୍ ଏବେ ଆସିଛି ଯାହାକି ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି, ଯେଉଁଥିରେ ଜଣାଯାଇଛି ଏବେ ବର୍ତ୍ତମାନ କିଛି ପ୍ରକାର ସ୍କାମ୍ ଚାଲିଛି ଯାହାକି ଆପଣଙ୍କୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ମାଧ୍ୟମରେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଗୋଟେ डाउनलोड କରିବା ପାଇଁ କୁହାଯାଉଛି ଯାହାକି IRCTC connect.apic ନାମରେ ଗୋଟେ ଆପ୍ଲିକେସନ୍ ଆପଣ डाउनलोड କରିବା ପାଇଁ ସେ ଲିଙ୍କ୍ ଛାଡ଼ୁଛନ୍ତି। ଯଦି ଆପଣ ସେ ଆପ୍କୁ डाउनलोड କରୁଛନ୍ତି ତ ସେଇ ଆପ୍ ଥ୍ରୁରୁ ଆପଣ ଯଦି କିଛି ବି ପେମେଣ୍ଟ କରୁଛନ୍ତି ट्रांजैक्शन तो जमीक UPI कार्ड डिटेल्स नेट बैंकिंग ये सब द्वारा जो हैकर्स एक्चुअली ये ऐप को बन तो ये ऐप द्वारा सब डाटा डिटेल्स आप चली जाऊँगी तो से विषय ये सब कहते आप स्क्रीन में देखिपे तो यह कहते कि आप क्यों आप डाउनलोड करने तो IRCTC जो ऑथराइज एप्लिकेशन रही IRCTC रेल कनेक्ट